ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଢେଙ୍କାନାଳ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଶ୍ୱ ଖାଦ୍ୟ ଦିବସ ପାଳିତ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ କୋଡ଼ିଏ ତାରିଖ ଆଡ଼କୁ ଏହା ନେବ ଲଘୁଚାପର ରୂପ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସରିଲା ସଫଳ ମୁତିଆବିନ୍ଦୁ ଅପରେସନ୍ ଡାକ୍ତରଖାନାରୁ ହେଲେ ଡିସଚାର୍ଜ ନଭେମ୍ବର ଏକରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ ରାତ୍ରିଯାପନ ପାଇଁ ହୋଇଛି ସବୁ ବନ୍ଦୋବସ୍ତ ନବମ ଦଶମ ପାଇଁ ନୂଆ ପାଠ୍ୟକ୍ରମ ଆସ୍ପିରେସନାଲ୍ କଣ୍ଟୋନମେଣ୍ଟ ନାମରେ ନୂଆ ବିଷୟ ସାମିଲ ଓଡ଼ିଶାରେ ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଫାଇଭ୍ ଜି ସେବା ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅର୍ଚ୍ଚନା ନାଗ ଜାମିନ୍ ଆବେଦନ ଖାରଜ ପାଞ୍ଚଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ ଖଣ୍ଡଗିରି ଥାନା ପୋଲିସ୍ କଟକରେ ବିନା ଲାଇସେନ୍ସରେ କେହି ବାଣ ଦୋକାନ ଓ ବାଣ ବିକ୍ରି କରିପାରିବେ ନାହିଁ ଡିସିପି ପିନାକୀ ମିଶ୍ର ସରକାରୀ ସ୍କୁଲ୍ରେ ଲାଗିବ ସିସିଟିଭି ଦୁଇ ମାସ ଭିତରେ କାର୍ଯ୍ୟକାରୀ କରିବ ସବୁ ପାଇଁ ନିର୍ଦ୍ଦେଶ ଭୁବନେଶ୍ୱର ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଅଣପଚାଶ ଜଣ କରୋନା ପଜିଟିଭ୍ ଚିହ୍ନଟ କୋଡ଼ିଏ ଜଣ ସ୍ଥାନୀୟ ସଂକ୍ରମିତ ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ଆମ୍ ଆଦ୍ମୀ ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଦୁଇ ଦିନିଆ କିଷାନ ସମ୍ମାନ ସମ୍ମିଳନୀ ଦୁଇହଜାର ବାଇଶ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଶିଶୁଦିଆଙ୍କୁ ଗିରଫ କରିପାରେ ସିବିଆଇ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେସିଆର୍ ଦଳର ଏମ୍ପିଙ୍କୁ ଧରିଲା ଇଡି ଅଶୀ ଦଶମିକ ଛଅ ପାଞ୍ଚ କୋଟି ଟଙ୍କା ଆଟାଚ୍ କଲା ହିମାଚଳ ପ୍ରଦେଶ ନିର୍ବାଚନ ଅଠଷଠି ଆସନ ଲାଗି ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଶେଷ ନବେ ପ୍ରତିଶତ ମତଦାନ ବ୍ୟାଙ୍କ ଋଣ ଦୁର୍ନୀତି ଆର୍ବିଆଇ ଅଧିକାରଙ୍କ ସିବିଆଇ ଯାଞ୍ଚ ଆବେଦନରେ ବିଚାର କରିବେ ଏସ୍ପି ଏସ୍ସି ମୋଦିଙ୍କୁ ଅପିଲ୍ କଲେ ମମତା ଗାଙ୍ଗୁଲିଙ୍କୁ ଆଇସିସି ନିର୍ବାଚନ ଲଢ଼ିବାକୁ ଦିଆଯାଉ ଅନୁମତି ନାଇଜେରିଆରେ ପ୍ରଳୟକାରୀ ବନ୍ୟାର ଛଅଶହରୁ ଅଧିକ ବ୍ୟକ୍ତି ମୃତ ଏକ ଦଶମିକ ତିନି ନିୟୁତ ବାସହରା ରିପୋର୍ଟ ଟି ଟ୍ୱେଣ୍ଟି ବିଶ୍ୱକପ୍ ୱାର୍ମଅପ୍ ମ୍ୟାଚ୍ ଅଷ୍ଟ୍ରେଲିଆଠୁ ଛଅ ରନ୍ରେ ଜିତିଲା ଭାରତ